ଆମ ସାମ୍ନାରେ ଅଛନ୍ତି ଜଣେ ଏପରି ଲୋକ ଯାହାଙ୍କୁ ନେଇ ଆମେ କିଛି ଦିନ ଭିଡ଼ିଓ କରିଥିଲୁ, କିନ୍ତୁ କିଛି ଦିନ ହେଲା ସେ ମନା କରିଦେଇଥିଲେ ଆମ ସହିତ ଭିଡ଼ିଓ କରିବେନି। ଆଜି ସେ ପ୍ରଥମ ଥର ପାଇଁ ଏତେ ଦିନ ପରେ ଆସିଛନ୍ତି, ତେଣୁ ତାଙ୍କୁ କିଛି ପଚାରି ବୁଝିବା। ଆପଣ କେମିତି ଅଛନ୍ତି? ମାଟ୍ରିକ ପରୀକ୍ଷା ରେଜଲ୍ଟ ଆଜି ବାହାରୁଛି, ଆପଣ କ'ଣ କହିବେ? ଆଉ ଭଲ ହେଇଛି। ସବୁ ପିଲା ଭଲ ନମ୍ବର ପାଇଥିବେ ତ? ହଁ ହଁ, କପି କରି ଅନଲାଇନ୍। ଏଥର ତ ମାଟ୍ରିକ ପରୀକ୍ଷା ହେଇନଥିଲା, ତେବେ ରେଜଲ୍ଟ କେମିତି ବାହାରିବ ବୋଲି ଆପଣ ଆଶା କରୁଛନ୍ତି? ଅନଲାଇନ୍ ଯାଇଛି। ଠାକୁମା କହିବା କଥା ଯେ ଏଥର ସବୁ ଅନଲାଇନ୍ରେ ହେଉଛି, ତେଣୁ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଉପରେ ଏହା ଡିପେଣ୍ଡ କରେ। ତେଣୁ ଯଦି ଆପଣ ଅନଲାଇନ୍ରେ ପରୀକ୍ଷା ଦେଇଥାନ୍ତେ, ତେବେ ଆପଣଙ୍କର କିପରି ରେଜଲ୍ଟ ହେଇଥାନ୍ତା? ହେଇଥାନ୍ତା, ହେଇଥାନ୍ତା ନିଶ୍ଚୟ। ମୁଁ ପାସ୍ କରିତେ ଫାର୍ଷ୍ଟ ଡିଭିଜନ୍। ଠାକୁମା କହୁଛନ୍ତି ସେ ପୁରା ପାସ୍ କରିଯାଇଛନ୍ତି। ତେଣୁ ଆଶା କରୁଛି ତାଙ୍କର ବି ଏଇଭଳି ସବୁ ଛାତ୍ରଛାତ୍ରୀଙ୍କ ଏଇଭଳି ରେଜଲ୍ଟ ହେଇଥାଉ, ପାସ୍ କରି ଯାଇଥାନ୍ତୁ ସମସ୍ତେ, ଏତିକି କହି। କ'ଣ ହେବ ସେଠୁ? କ'ଣ ହେବ କହ? ମେଟ୍ରିକ୍ ପାସ୍ କଲେ କ'ଣ ଦେବ? ଠାକୁମାକୁ ମିଠା ଦରକାର ମେଟ୍ରିକ୍ ପାସ୍ କରିକି। ତେଣୁ ଦୟାକରି ସବୁ ପିଲାମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ମେଟ୍ରିକ୍ ପାସ୍ କରି ଠାକୁମାଙ୍କୁ ଗୋଟେ ଗୋଟେ ମିଠା ଦେବେ, ଠାକୁମା ବହୁତ ଖୁସି ହେବେ। ଡାଇବେଟିସ୍ ଆସିଛି, ମିଠା ଖାଇବିନି ଯା। ତେଣୁ ଠାକୁମା ବହୁତ ଖୁସି ଅଛନ୍ତି। ତେଣୁ ରହୁଛୁ, ଜୟ ଜଗନ୍ନାଥ।